ଦେଖନ୍ତୁ, ମୁଁ ପ୍ରଥମେ ଧନ୍ୟବାଦ ଦେବି ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ, ଭାରତବର୍ଷର ରେଳମନ୍ତ୍ରୀ ପୀୟୂଷ ଗୋଏଲଙ୍କୁ ଏବଂ ସର୍ବୋପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯାହାଙ୍କ କାରଣରୁ ଗୋଟେ ସମୟରେ ଉପା ସରକାରର 10 ବର୍ଷରେ ଓଡ଼ିଶା ସରକାର ରେଳବାଇ କ୍ଷେତ୍ରରେ ମୋଟେ 4,232 କୋଟି ଟଙ୍କା ପାଇଥିଲେ। ବର୍ତ୍ତମାନ ଯଦି ଆମେ 6 ବର୍ଷର ହିସାବକୁ ନେବା, 29,112 କୋଟି ଟଙ୍କା ଓଡ଼ିଶାରେ ରେଳବାଇର ବିକାଶ ପାଇଁ ଓଡ଼ିଶାକୁ ମିଳିଛି। ତେଣୁ ତୁଳନା ସମସ୍ତଙ୍କ ଆଗରେ ଥୁଆ ହେଇଛି, କିଏ କାହାକୁ ଉପେକ୍ଷା କରିଛି ଆଉ କିଏ କାହାକୁ ଅଧିକା ଦେଖିଛି। ତେଣୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଭାରତ ସରକାରଙ୍କର ଓଡ଼ିଶା ପ୍ରୀତି କେତେ ଅଧିକା ଅଛି, ଏଥିରୁ ଜଣାପଡ଼ୁଛି। ଏବଂ ଦ୍ୱିତୀୟ କଥା ହେଲା ଯେ ଆପଣ ଦେଖିବେ ଯେଉଁଭଳି ଭାବରେ ଗୋଟେ ସମୟରେ 2019 ମସିହାର 15 ଜୁଲାଇ 2019ରେ ରେଳମନ୍ତ୍ରୀ ପୀୟୂଷ ଗୋଏଲ ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିକିରି ଜଣାଇଥିଲେ ଯେ ଓଡ଼ିଶାରେ ବିଭିନ୍ନ ପ୍ରକଳ୍ପ ଆଗକୁ ଯାଇପାରୁନି, ତାର ଏକମାତ୍ର କାରଣ ହେଉଛି ଜମି ଅଧିଗ୍ରହଣ ଏବଂ ବିଭିନ୍ନ ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି। ଏବଂ ଗୋଟେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ରେଳ ମନ୍ତ୍ରୀଙ୍କ ପାଖରେ ଗୋଟିଏ ମିଟିଂ ହୋଇଥିଲା, ସେ ମିଟିଂରେ ମଧ୍ୟ ପୀୟୂଷ ଗୋଏଲ କହିଥିଲେ ଯେ ଆପଣ ଯେତେ ଶୀଘ୍ର ଆମକୁ ଜମି ଅଧିଗ୍ରହଣ କରିକିରି ଦେବେ, ପ୍ରକଳ୍ପ ସେତେ ଆଗକୁ ଯିବ, ଯେତିକି ପଇସା ବଜେଟ୍ରେ ଯାଇଛି ତାଠୁ ଅଧିକା ପଇସା ଯିବ। ତେଣୁ ଆମର ଏଠି ରାଜ୍ୟରେ ଥିବା ସରକାର, ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଜମି ଅଧିଗ୍ରହଣ, ଏ ଦୁଇଟି ତାଙ୍କ ପାଖରେ ବଡ଼ ସମସ୍ୟା ହୋଇକରି ଅଛି, ଯାହାକୁ ରିଡ୍ରେସ୍ ନ କରୁଥିବା କାରଣରୁ ଆମେ ଆହୁରି ଅଧିକା ପଇସା ପାଇପାରନ୍ତୁ ସେଥିରୁ ବଞ୍ଚିତ ହେଉଛି। ଏବେ ଯେଉଁଭଳି ଭାବରେ 7ଟି ପ୍ରକଳ୍ପକୁ ଟୋକନ 1,000 ଟଙ୍କା ଲେଖା ଦିଆଯାଇଛି, ସେଥିରେ ମଧ୍ୟ ଆହୁରି ପଇସା ଆସିପାରିବ। ଯଦି ସରକାର ଜମି ଅଧିଗ୍ରହଣ କରିବେ ସେଥିରେ ପୁରା ପଇସା ମଧ୍ୟ ଆସିପାରିବ। ତେଣୁ ଏଠି ଆମେ ଧନ୍ୟବାଦ ଦେବା କଥା ଯେ କେନ୍ଦ୍ର ସରକାର ଏ ବର୍ଷ ମଧ୍ୟ ଆମକୁ 5,582 କୋଟି ଟଙ୍କା ଦେଇଛନ୍ତି, ଯେଉଁ 7ଟି ପ୍ରକଳ୍ପରେ ଟୋକନ ଦେଇଛନ୍ତି ସେଠି ମଧ୍ୟ ଆମ ପାଖକୁ ଆହୁରି ପଇସା ଆସିବ, ଆମେ ଯଦି ଜମି ଅଧିଗ୍ରହଣ କରିପାରିବୁ। ତେଣୁ ରାଜ୍ୟ ସରକାରଙ୍କୁ ଆମର ଅନୁରୋଧ, ଓଡ଼ିଶାର ବିକାଶର ଯେଉଁ ପ୍ରକ୍ରିୟା ଭାରତ ସରକାର ଆରମ୍ଭ କରିଛନ୍ତି ସେଥିରେ ସହଭାଗୀ ହୁଅନ୍ତୁ, ଦୋଷ ନ ବାଛିକିରି ନିଜର ଯେଉଁ ଦୋଷ ଅଛି ତାକୁ ସୁଧାରନ୍ତୁ, ଧନ୍ୟବାଦ ଦିଅନ୍ତୁ ଯେ ଆଗରୁ ବି ରେଳ ବିଭାଗ ଥିଲା, ଆଗରୁ ବି ଭାରତ ସରକାର ଥିଲା, ଓଡ଼ିଶାକୁ ଏତେ କେହି ଦେଖୁନଥିଲେ, ଏ ସରକାର ଓଡ଼ିଶାକୁ ପୁରା ଭଲକିରି ଦେଖିଛି, ବ୍ୟାପକ ମାତ୍ରାରେ ପଇସା ଦେଉଛି। ରାଜ୍ୟ ସରକାରଙ୍କର ଯେଉଁ କର୍ତ୍ତବ୍ୟ ଅଛି ସେ କର୍ତ୍ତବ୍ୟ କରନ୍ତୁ, କାମ ଯଦି ଠିକ୍ ସମୟରେ କରିପାରିବେ ତାହେଲେ ଆମର ସବୁ ପ୍ରକଳ୍ପ ଶେଷ ହେବ, ଅଧିକା ପଇସା ମିଳିବ। ତେଣୁ ବାଦ ବିବାଦରୁ ଉପରକୁ ଉଠିକରି କାମ କରନ୍ତୁ, ଓଡ଼ିଶାର ବିକାଶ। ଦେଖନ୍ତୁ, ଆହୁରି କିଛି ସମୟ ପରେ ଆପଣ ଦେଖିବେ ଆର ଆହୁରି ଗୋଟେ କ୍ଲାରିଟି ଆସିଯିବ, ଏକ୍ଜାକ୍ଟ ଆହୁରି ଅଧିକା ପଇସା ସେଇଟା ହେବ, ଯେତିକି ଆସିଛି ତାଠୁ ଆହୁରି ଅଧିକା ପଇସା ହେବ, 5,528 ଏଇଟା ଅଧିକା ହେବାର ସମ୍ଭାବନା ଅଛି। ଏବଂ ମୁଁ ଯେଉଁ କଥା କହିଲି, ଯେଉଁ 7ଟି ପ୍ରକଳ୍ପକୁ ଟୋକନ ପଇସା ଦିଆଯାଇଛି, ସେଠି ଯଦି ଜମି ଅଧିଗ୍ରହଣ କରିକିରି ସରକାର ଦେଇପାରନ୍ତି ତାହେଲେ ଆହୁରି ପଇସା ସେଥିରେ ଆସିବ, ପଇସା ବନ୍ଦ କରାଯାଇନି। ତେଣୁ ବିଲକୁଲ ଉପେକ୍ଷା କଥା ଯେଉଁମାନେ କହୁଛନ୍ତି, ଅପେକ୍ଷାଠାରୁ ବହୁ ଅଧିକା ଦିଆଯାଇଛି। ଉପେକ୍ଷା କେଉଁଠୁ ହେଲା, ଯାହା ଅପେକ୍ଷା ଥିଲା ତାଠୁ ବହୁତ ଅଧିକା ଦିଆଯାଇଛି। କେଉଁଠି ଶୋଇଥିଲେ 10 ବର୍ଷ କାଳ, ଯେତେବେଳେ ଉପା ସରକାର ଥିଲା ଦିନେ ପାଟି ଫେଟି ନଥିଲେ, 10 ବର୍ଷ ଭିତରେ 4,232 କୋଟି, 6 ବର୍ଷ ଭିତରେ ପାଖାପାଖି 30,000 କୋଟି, କେଉଁଟା ବଡ଼? ଏଇଟା ଓଡ଼ିଶାର ଲୋକ ଦେଖୁଛନ୍ତି, ସେତେବେଳେ ବି ରେଭିନ୍ୟୁ ଥିଲା, ସେତେବେଳେ ବି ଲୋକ ଯାଉଥିଲେ। ଆଜି ଅନେକ ନୂଆ ରେଳ ଲାଇନ୍ ପଡ଼ିଛି, ଟ୍ରେନ୍ ପଡ଼ିଛି, ପ୍ରକଳ୍ପ ହୋଇଛି, ବର୍ତ୍ତମାନ ଖୋର୍ଦ୍ଧା ବଲାଙ୍ଗୀର ସମାପ୍ତ ସରକାର କରିପାରୁନାହାନ୍ତି, ଜମି ଅଧିଗ୍ରହଣ ସମସ୍ୟା ହୋଇଛି, ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଆପଣ ଯଦି ଦେଖିବେ, ସରକାର ଓଡ଼ିଶାରେ ଜମି ଅଧିଗ୍ରହଣ ଆଇନ ଶୃଙ୍ଖଳା ପରିସ୍ଥିତି କାରଣରୁ ରେଳର ପ୍ରଗତି ହୋଇପାରୁନି, ସେ ଦିଗରେ ଓଡ଼ିଶା ସରକାର ଦୃଷ୍ଟି ଦିଅନ୍ତୁ, କେନ୍ଦ୍ରକୁ ଧନ୍ୟବାଦ ଦିଅନ୍ତୁ, କେନ୍ଦ୍ର ଏତେ ପଇସା ଦେଉଛି ଏଠି କାମ କରିବା ପାଇଁ।